ସକାଳର ଦୃଶ୍ୟଟା ଆପଣଙ୍କୁ ଭଲ ରହିବ। ଆସିଯିବ ଏକ ବାମ ପଟେ ଟର୍ଣ୍ଣିଂ ଆସିଯିବ, ସେଇ ଟର୍ଣ୍ଣିଂ ଦେଇକି ଆମେ ଯିବା। ସେ ଟର୍ଣ୍ଣିଂରେ ଆପଣଙ୍କୁ ପୁରା ଦେଖେଇଲି ଆମେ ଏଇନା ଏଇ ସିଧା ରାସ୍ତାରେ ଯାଉଛେ। ଏଇଟା ହେଉଛି ବୈଷ୍ଣବ ପାଣିଙ୍କର ସ୍ମୃତି ହେଉଛି ତାଙ୍କର ମାର୍ଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଯୋଗ ବିଶ୍ୱନାଥ ବିଶୁ, ପୁଣି ଆସିଗଲି ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ। ଏବେ ଆମେ ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫା, ଯେଉଁଟାକି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଆମେ ପ୍ରଥମରୁ ଆପଣଙ୍କୁ କଟକ ଆଉ ଭୁବନେଶ୍ୱର ରାସ୍ତାରୁ ଆସିଲେ ଆମେ ଜଗତପୁର ରାସ୍ତା ଦେଖିଲୁ କେମିତି ଆପଣ ସହଜରେ ପହଞ୍ଚି ପାରିବେ। ତ ଏବେ ଆମେ ପହଞ୍ଚି ଯାଇଛୁ, ତ ରାସ୍ତା ଦେଖାଇଲୁ, ଏବେ ଆପଣଙ୍କୁ ମନ୍ଦିର ଭିତରେ ଦେଖାଇବା। ଆସନ୍ତୁ ଆମେ ମନ୍ଦିର ଭିତରେ ପରିକ୍ରମା କରିବା, ଚାଲନ୍ତୁ।
सुंदर वातावरण बहुत सुंदर लगुच गुड़ खूब सुंदर देखा जमी डेकोरेट कर प्राकृतिक दृश्य प्राय एक आ गोटे जगह सुंदर जगह से मंदिर किसी अंश सुंदर जगह आप मनोरंजन में बढ़िया जगह ठाकुर जगह तो आज गणेश मंडप देखिए विभिन्न प्रकार मूर्ति अच्छी ठाकुर फोटो भी अच्छी हनुमान कहते व्यासुदेव मंदिर ये बटवृक्ष आसीगला बटवृक्ष आम देखा आमको ଏଇଟା ହେଉଛି ଓଳାଶୁଣୀ ଗୁମ୍ଫା ମୁଖ୍ୟ ଦ୍ୱାର ଏସବୁ ମହାପୁରୁଷ ଯୋଉ ବାବା ମାନେ ଥିଲେ ତାଙ୍କର ସମାଧିର ସମାଧିର ଦୃଶ୍ୟ ଏଇଟା ହେଉଛି ଯୋଗୀ ଅର୍କିତ ଦାସଙ୍କର ମୁଖ୍ୟ ମନ୍ଦିର ସନ୍ଧ୍ୟାବେଳକୁ ପହଡ଼ ଖୋଲିବ ମନ୍ଦିର ପରିପାର୍ଶ୍ୱର ଦୃଶ୍ୟ ବିଶ୍ରାମାଗାର ଯଦି ଦୂର ଦୂରାନ୍ତରୁ ଯଦି ଆପଣ ଆସୁଛନ୍ତି ଏଠାରେ ବିଶ୍ରାମ ନେଇପାରିବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନ ବାବାଙ୍କ ମୁହଁରୁ କିଛି ମନ୍ଦିର ବିଷୟରେ ବାବା ମନ୍ଦିର ବିଷୟରେ କିଛି ଆପଣଙ୍କ ମୁହଁରୁ ଯେଉଁଛି ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ସାଧନା କ୍ଷେତ୍ର ବା ସମାଧି କ୍ଷେତ୍ର ଇଏ ଓଳାଶୁଣୀ ପାହାଡ଼ ବୋଲିଆକୁ ନାମିତ କରାଯାଇଛି ବୁଦ୍ଧିଷ୍ଟ ଯୁଗରୁ ଆପଣଙ୍କର ବୁଦ୍ଧିଜୀବୀ ଭିତରେ ଯେଉଁ ମହା ହୀନଯାନ ମହାଯାନ ଦୁଇ ଭାଗ ହୋଇଯାଇଥିଲେ
ସେ ହୀନଯାନ ମାନେ ଅଳ୍ପ ସଂଖ୍ୟକ ଥିଲେ, ସେମାନେ ଏଠାରେ ଆସିକିରି ମାଆ ଓଳାଶୁଣୀଙ୍କ ସ୍ଥାପନା କରିକି ପୂଜା କରୁଥାଇ ପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏଇଥିପାଇଁ ଯେ ଯେଉଁ ଓଳାଶୁଣୀ ଗୁମ୍ଫା ଯାହାକୁ କହୁଛି ଆମର ଆଗରେ ଡାହାଣକରେ ଅଛି, ସେ ଓଳାଶୁଣୀ ଗୁମ୍ଫାଟି ଆମ ଭାରତୀୟ ସଂସ୍କୃତିର ମନ୍ଦିର ନୁହେଁ, ଏଇଟା ଭୁଟାନ ଚାଇନିଜ୍ ସଂସ୍କୃତିର ମନ୍ଦିର, ବୁଦ୍ଧିଷ୍ଟମାନଙ୍କ ସଂସ୍କୃତିର ମନ୍ଦିର। ତେଣୁ ସେହି ସମୟରୁ ମାଆଙ୍କର ସ୍ଥାପନା ଥାଇପାରେ ବୋଲି କୁହାଯାଉଛି। କିଛି ଦିନ ସେମାନେ ପୂଜା କଲେ, ଏଠି ରହିଲେ, ସେମାନଙ୍କର ମୃତ୍ୟୁ ହେଲା, ସମସ୍ତ ସଂସାରକୁ ଆସିଥିଲେ, ଯାଆନ୍ତି ମରିବାକୁ ପଡ଼ିବ ସମସ୍ତଙ୍କୁ। ତାପରେ ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ଆପଣ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ରାଜାଙ୍କର ପୁଅ, ପଦ୍ମନାଭ ଦେବଙ୍କର ବଡ଼ ପୁଅ ବୀରଭଦ୍ର ଦେବ। ସେ 17 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସତ୍ୱ ଗ୍ରହଣ କରିଥିଲେ ଏବଂ ବନ ଜଙ୍ଗଲ ବୁଲି ସଦା ପ୍ରଭୁଙ୍କ ଧ୍ୟାନରେ ଶୂନ୍ୟଙ୍କୁ ଗୁରୁ କରି ବଣ ଜଙ୍ଗଲରେ ବୁଲି ବୁଲି ଶେଷରେ ଆସିକି ଏହି ଓଳାଶୁଣୀ ପୀଠରେ ପହଞ୍ଚିଥିଲେ, ମାଆଙ୍କ ସାନ୍ନିଧ୍ୟ ଲାଭ କରି ଏଠାରେ ରହିଥିଲେ। ସେଇ କିଛି ଦିନ ପରେ ତାଙ୍କର ବି ସମୟ ଆସିଲା, ତାଙ୍କର ଦେହାବସାନ ଘଟିଲା ଏବଂ ଏଇ ବଟମୂଳେ ଯେଉଁ ବାମକରେ ଯେଉଁ ବଟମୂଳ ଦେଖୁଛନ୍ତି, ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ସନ୍ଥ ଅରକ୍ଷିତଙ୍କର ସମାଧି କ୍ଷେତ୍ର। ପ୍ରାୟ 200ରୁ 250 ବର୍ଷ ଭିତରେ ତାଙ୍କର ସମାଧିଷ୍ଠ ହୋଇଛି ବୋଲି ଅନୁମାନ କରାଯାଉଛି, କାରଣ ଏପର୍ଯ୍ୟନ୍ତ ତାଙ୍କର କିଛି କିମ୍ବଦନ୍ତୀ ମିଳୁନାହିଁ ବା ବାୟୋଡାଟା କିଛି ମିଳୁନାହିଁ ଯେ କେବେ ସନ୍ନ୍ୟାସୀ ହେଲେ, କେବେ ମାନେ ଦେହତ୍ୟାଗ କଲେ। କାରଣ ତାଙ୍କର ଗୃହ ଛାଡ଼ିକି ଆସିଲା ପରେ ପରେ ତାଙ୍କର ପିତାମାତା ମାନେ ସବୁ ଚାଲିଗଲେ ଏବଂ ତାଙ୍କର ଯେଉଁ ଜନ୍ମକ୍ଷେତ୍ର ରହିଛି ସେଠି ଗୋଟେ ଡ୍ୟାମ୍, ଛୋଟ ଡ୍ୟାମ୍ ହେଇଯାଇଛି ବୋଲି ଶୁଣୁଛି, ମୁଁ ଯାଇନି। ତେଣୁକରି ତାଙ୍କର ମାନେ ଜନ୍ମକ୍ଷେତ୍ର ଟୋଟାଲ୍ ଧ୍ୱଂସ ହେଇଯାଇଛି। ଆଚ୍ଛା, ଆମେ ଜାଣିବାକୁ ଚାହିଁବୁ, ଦର୍ଶକଙ୍କୁ ଜଣାଇବାକୁ ବି ଚାହିଁବୁ, ଏଠିକା ପ୍ରମୁଖ ଭୋଗ ପ୍ରସାଦ ବିଷୟରେ କିଛି ପ୍ରମୁଖ ମହାପୁରୁଷ କହିବା କଥା ଯେ ମୁଁ ରାଜପୁତ୍ର, ମୋତେ ମାଗି ଆସେ ନାହିଁ, ଯିଏ ଯାହା ଯାଚିକି ଦେବ ତାକୁ ମୁଁ ଗ୍ରହଣ କରିବି। ଅର୍ଥାତ୍ ଯେମିତି ଶରୀର ଭିତରେ ପରମାତ୍ମା ବିଜେ କରିଛନ୍ତି, ଯାହା ଆପଣଙ୍କ ପ୍ରକୃତି ଆପଣ ଯାହା ଗ୍ରହଣ କରୁଛି ସେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ କେଉଁଠି ଆମିଷ ହୋଇପାରେ, କେଉଁଠି ମାଛ ହୋଇପାରେ, କେଉଁଠି ମାଂସ ହୋଇପାରେ, କେଉଁଠି ମଦ୍ୟ ହୋଇପାରେ, କେଉଁଠି ଅଇଁଠା ହୋଇପାରେ, କେଉଁଠି ନିଅଇଁଠା ହୋଇପାରେ, କେଉଁଠି ପଚା ହୋଇପାରେ, କେଉଁଠି ଗନ୍ଧଯୁକ୍ତ ହୋଇପାରେ, କେଉଁଠି ବାସନା ବି ହୋଇପାରେ ଆପଣଙ୍କ ପାଇଁ, କିନ୍ତୁ ପରମାତ୍ମା ପାଇଁ ସିଏ ବାସନା ଗନ୍ଧ କିଛି ଫରକ ନାହିଁ। କାରଣ ସବୁ ହିଁ ପରମାତ୍ମା ଦ୍ୱାରା ସୃଷ୍ଟି, ସବୁଥିରେ ହିଁ ପରମାତ୍ମା ବିଜେ କରିଛନ୍ତି। ତେଣୁ ଆମେ ପରମାତ୍ମା ରୂପକ ରସ ପାଇବାକୁ ହେଲେ ଆମେ ଏ ସଂସାର ମାୟା ରୂପକ ଆମିଷରୁ ଦୂରେଇ ରହିବା ଉଚିତ, ଆଉ ଆମର ଭୋଗ ରୂପକ ମାଂସରୁ ଦୂରେଇ ରହିବା ଉଚିତ। ଆଉ ଶରୀରକୁ ଯେଉଁ ମାଛ ମାଂସ ଖାଇଲେ ଯାହା ପ୍ରତିକ୍ରିୟା ହେବ, ଜଣେ ମାନେ ସାତ୍ୱିକ ଆହାରର ପ୍ରତିକ୍ରିୟା ଭିତରେ ଫରକ ଆସିବ। ତେଣୁ ଆମର ଅମୃତ ରସ ପିଇବାକୁ ହେଲେ ଆମକୁ ନିରାମିଷ ହେବାକୁ ପଡ଼ିବ, ଏ ମାୟାର ରସ ପିଇବାକୁ ହେଲେ ଆମକୁ ଆମିଷ ଖାଇବାକୁ ପଡ଼ିବ। ଯେହେତୁ ଆମେ ସାମାଜିକ ପ୍ରାଣୀ, ଆମିଷ କକ୍ଷଣରେ ସଦା ମନ ଦେଇ ରଖିଛୁ ଏବଂ ସେଇ ବାଟରେ କିଛି ବହୁ ଲୋକ ଯାଉଛନ୍ତି, ତାଦ୍ୱାରା ସେମାନଙ୍କ ଭିତରେ କିଛି ବିକାଶ ଘଟୁନାହିଁ, ଜୀବନର ମାନେ କିଛି ବୁଝୁନାହାନ୍ତି, ଜୀବନକୁ ଏକ ସୁନେରା ପଲ ବୋଲି ନ ଜାଣିକି ପ୍ରତି ସମୟରେ ଆମେ ହରେଇ ବସୁଛେ, ନଦୀ ଭଳି ବହି ଚାଲିଛେ, ନା ପାଣି ସ୍ଥିର ଅଛି ନା କିଛି ସ୍ଥିର ଅଛି। ଆପଣ ଆସିଲା ବେଳରୁ ଏ ଭିତରେ ମୋ ଜୀବନର ବି ଯେଉଁ 5 ମିନିଟ୍ 3 ମିନିଟ୍ ଚାଲିଗଲାଣି, ଆପଣ ଜୀବନରେ ବି ଚାଲିଗଲାଣି, କିନ୍ତୁ ଯିଏ ଅନୁଭବ କରୁଛି ଯେ ଚାଲିଗଲାଣି, ଯେ ତ ଗଲା ଗଲା, ଫେର ଭବିଷ୍ୟତ ଆସୁଛି, ବର୍ତ୍ତମାନ ଉପରେ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଏଠି ଭୋଗ ହେଉଛି ଆପଣଙ୍କର ମହାପୁରୁଷଙ୍କର ପୋଡ଼ ପିଠା ଭୋଗ, କାହିଁକି ନା ମହାଲକ୍ଷ୍ମୀ ପୁରୀରେ ଶ୍ରୀକ୍ଷେତ୍ରରେ ଖୋଇ ଦେଇଥିଲେ ବୋଲି ପ୍ରମାଣ ମିଳୁଛି, ବିଶ୍ୱାସ ହେଉଛି। କାରଣ ଯେତେବେଳେ ବଡ଼ସିଂହାର ବେଶ ପରେ ମହାପ୍ରଭୁ 8 ଦିନ ଉପବାସ ପଡ଼ିକି ବଉଳ ମୂଳେ ବସିଥିଲେ, ଆପଣ ଦୋଳ ମଣ୍ଡପ ପାଖରେ, ଦକ୍ଷିଣ ଦ୍ୱାର ପାଖରେ ଦୋଳ ମଣ୍ଡପ ଅଛି, ସେ ବଉଳ ଗଛ ଥିଲା ସେଠି ବସିଥିଲେ। ସେହି ସମୟରେ ରାତ୍ରି ପହଡ଼ ପରେ ଜଣେ ବୁଢ଼ୀ ମା' ନେଇକି ତାଙ୍କୁ ଗୋଟେ ପୋଡ଼ ପିଠା ଖାଇବାକୁ ଦେଇଥିଲେ। ତେଣୁ ଆମର ଭକ୍ତମାନଙ୍କ ବିଶ୍ୱାସ ଯେ ମା' ଲକ୍ଷ୍ମୀ ଖୋଇଦେଇଥିବାରୁ ସେ ନିଶ୍ଚିତ ତାଙ୍କର ପ୍ରିୟ ଭୋଗ ହେଇଥିବ। ଏ ଆମ ସାମାଜିକ ଅଞ୍ଚଳରେ ଆମର ଗ୍ରାମବାସୀମାନେ ମା'ମାନେ ସବୁ ଯେତେବେଳେ ମହାପୁରୁଷ ଜୀବିତ ଥିଲେ ସ୍ନାନ କରି ଯାଆନ୍ତି ତଳକୁ,
ସେ ଗାଁରେ ତ ଆଉ କିଛି ଖାଦ୍ୟ ନଥାଏ, ଗଇଁଠା ହଉ ସେତେବେଳେ ମୁଖ୍ୟ ଖାଦ୍ୟ, ଚକୁଳି ପିଠା, ଗଇଁଠା ଆଉ ଏଣ୍ଡୁରି ଆଉ କାକରା ମଣ୍ଡା ଏଇସବୁ ଥିଲା, ଏଇସବୁ ପିଠାପିଠି ଆଣିକିରି ଦିଅନ୍ତି। ଆଉ ଛୋଟ ପିଲାମାନେ ଗଇଁଠା ଯେଉଁ କ୍ଷୀର ଗଇଁଠାକୁ ଚାଟି ଦିଅନ୍ତି ବୋଲି ଛୋଟ ପିଲାଙ୍କ ଗଇଁଠାକୁ ବାବା ଭାରି ଭଲ ପାଆନ୍ତି, ସେଇଟା ଭାରି ବଢ଼ିଆ ହେଇଥିବ। ତେଣୁକରି ଆମ ଅଞ୍ଚଳରେ ପିଲାମାନଙ୍କ ଦେହ କାହାର ଖରାପ ହେଲେ ସମସ୍ତେ ଯାଇଛନ୍ତି, ହେ ମହାପୁରୁଷ, ହେ ଠାକୁର, ମୋ ନାତି ନାତୁଣୀ ଦେହ ଭଲ କରିଦିଅ, ମୋ ବୋଉ ଝିଅ ଦେହ ଭଲ କରିଦିଅ, ମୁଁ ନେଇ କ୍ଷୀର ଗଇଁଠା ଭୋଗ କରିବି। ତେଣୁ କ୍ଷୀର ଗଇଁଠା ଏକ ଏଠି ଭୋଗ। ଆଉ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ମଠ, ଇଏ ହେଉଛି ଭିକ୍ଷାର୍ଥୀ ମଠ, ଯିଏ ଯେତେବେଳେ ଯାହା ଆଣିଲା ପ୍ରସାଦ ବୋଲି ରୋଷେଇ କରି ଏଠି ମହାପୁରୁଷ ପାଇଁ ସମର୍ପଣ କରି ବାବାଜୀ ଏବଂ ଅନ୍ୟ ଭକ୍ତମାନେ ସମସ୍ତେ ମିଳିକିରି ପାଆନ୍ତି ଏଠାରେ। ଏଠୁ ଆମେ ଜାଣିପାରିଲେ ଯେ ଯାହା ଭକ୍ତ ସ୍ନେହ ଶ୍ରଦ୍ଧା ଓ ଭକ୍ତିର ସହିତ ଆଣିବ ସେ ସବୁ ଏଠି ଭୋଗ ହେଇପାରିବ। ଭୋଗ ହେବାର କିଛି ମାନେ, ଭୋଗ ଅଲରେଡ଼ି ଆପଣ ଯେତେବେଳେ ଆଣୁଛନ୍ତି, କରୁଛନ୍ତି, ନେଉଛନ୍ତି, ସେ ଭୋଗ ହେଇସାରିଛି। ଏକ ତତ୍ତ୍ୱଭିତ୍ତିକ କଥା, ଯେହେତୁ ସାମାଜିକ ସଂସାରରେ ଦେଖେଇକିରି କହିବାକୁ ପଡ଼ିବ ଏଇଟା ଅମକ ଭୋଗ। ଭୋଗ କ'ଣ ଅର୍ଥାତ୍ ସମର୍ପଣ, ଆପଣ ସମର୍ପିତ ହୁଅନ୍ତୁ, ନିଜକୁ ସମର୍ପିତ କରନ୍ତୁ, ନିଜକୁ ସମର୍ପିତ କରନ୍ତୁ। କଦଳୀ ଦେଇକିରି କ'ଣ ବଳ ପାଇବେ? କଦଳୀ ଆପଣ ଦେଇକିରି କିଛି ପାଇଲେଣି କେହି, ଯାହା ଦେବ କିଛି ହରେଇବ, ତେଣୁ ହରେଇବାର କିଛି ଆବଶ୍ୟକତା ନାହିଁ। ଆପଣ ସମୟକୁ ନଷ୍ଟ ନ କରି ପ୍ରଭୁ ପାଦରେ ଶରଣ ପଶନ୍ତୁ। ଆପଣ ଭଲ ମାନେ ଆମର ମନ ମୁତାବକ ଯେଉଁଭଳି ଆମେ ଚାହୁଁଥିଲୁ ପ୍ରଭୁଙ୍କ ବିଷୟରେ ଆପଣ ଆମକୁ ଯଥେଷ୍ଟ ଜଣେଇଲେ, ଧନ୍ୟବାଦ। ଗୋଟିଏ କଥା ଲାଗିଲା କି ମହାପୁରୁଷଙ୍କର ଗୋଟେ କାଞ୍ଜି ପାଣି ଭୋଗ ଏଠି ଅଛି, କାଞ୍ଜି ପାଣି। ଆପଣ ଯେତେବେଳେ ସେ କାଞ୍ଜି ପାଣି ଠାକୁର ଥିଲା ଦିନରୁ କାଞ୍ଜି ପାଣି ପଡ଼ିଛି, ପକେଇ ପାଦୁକ ରହିଛି, ବିଷ୍ଣୁ ପାଦୁକ ବୋଲି କୁହାଯାଏ। ସେ କାଞ୍ଜି ପାଣିକି ଆପଣ ଭକ୍ତମାନେ ଯିଏ ଯେମିତି ଆସି ପାନ କଲେ ଶରୀର ଆରୋଗ୍ୟ ସହିତ ବିଭିନ୍ନ ମନବାଞ୍ଛିତ ଫଳ ପ୍ରାପ୍ତି ହୁଏ ବୋଲି କୁହାଯାଏ, ଏବଂ ସଫଳ ବି ଲୋକ ହେଉଛନ୍ତି, ଏବଂ ସବୁଦିନ ପାଇଁ ଏଠି କାଞ୍ଜି ପାଣି ବି ମିଳେ। ଧନ୍ୟବାଦ ବାବା, ଧନ୍ୟବାଦ ତୁମ ମହିମା। ଆଗ କୃଷ୍ଣ ପକ୍ଷ ଏକାଦଶୀ ଦିନ ତାଙ୍କର ସମାଧି ମହୋତ୍ସବ ହୁଏ, ସେଇଟା ହେଉଛି ଓଳାଶୁଣୀ ମେଳା ବୋଲି କୁହାଯାଏ। ଆଉ ଏ କ୍ଷେତ୍ରର ମୁଖ୍ୟ ପର୍ବ ହେଉଛି ଓଳାଶୁଣୀ ମେଳା। ଆଉ ଛୋଟ ଛୋଟ ପର୍ବ ଚନ୍ଦନ ଯାତ୍ରା, ଗମାପୂର୍ଣ୍ଣିମା ଯେଉଁଟା ଆପଣଙ୍କ ରାକ୍ଷୀ ବାନ୍ଧିବା, ଆଉ ଅଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ପୂର୍ଣ୍ଣିମା ମାନେ ବାର ମାସରେ ତେର ପର୍ବ ଭଳି ଛୋଟ ଛୋଟ ପର୍ବମାନେ ପର୍ବାଣୀ ଏଠି ପାଳନ କରାଯାଏ। ଯେହେତୁ ରାଧାକୃଷ୍ଣ ଅଛନ୍ତି, ଜନ୍ମାଷ୍ଟମୀ ହୁଏ, ଏମିତି ଚାଲେ, ହନୁମାନଙ୍କ ଜୟନ୍ତୀ, ସବୁକିଛି ଏଠି ପରିଚାଳିତ ହୁଏ। କିନ୍ତୁ ମୁଖ୍ୟ ମେଳା ହେଉଛି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଯେଉଁଟାକି ସରସ୍ୱତୀ ପୂଜା ଥିବ ଦଶ ଦିନ, ଏଇଟାକୁ ଦଶ ଦିନ ଧରି ମେଳା ଚାଲେ। ଆପଣମାନେ ଆସନ୍ତୁ ମେଳା ସମୟରେ, ଏ ଜନସମାଗମକୁ ଦେଖି ଆନନ୍ଦିତ ହୁଅନ୍ତୁ, ମୋ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଚ୍ଛା ବାବା, ଏଠି ଯେଉଁ ମହୋତ୍ସବଟା ହୁଏ, ମହୋତ୍ସବ ସେଇ ଯେଉଁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଗୋଟେ ମହୋତ୍ସବ ହୁଏ, ବୁଝିଲେ କି? ମହାପୁରୁଷଙ୍କର ମହାସୀମାଦି ଦିବସ, ଯେମିତି ଆମ ଘରେ ବାପା ମା ଚାଲିଯାଇଥିଲେ ତାଙ୍କ ବାର୍ଷିକିଆରେ ଆମେ କରୁଛେ, ବୁଝିଲେ କି? ବାର୍ଷିକିଆରେ ସାଧୁ ହେଉଛି, ଭଲମନ୍ଦ ହେଉଛି, ଘରେ ରୋଷେଇବାସ କରି ଗାଁ ଗଣ୍ଡ ଖାଇବାକୁ ଦେଉଛେ, ଏଠି ସେମିତି ଗୋଟେ ସାଧୁ ସାଧୁ ଭକ୍ତମାନଙ୍କ ସେବା ପାଇଁ ଗୋଟେ ବିରାଟ ମହୋତ୍ସବ କରାଯାଏ, ଯେଉଁଠିକି ମାନେ 25-30 କ୍ୱିଣ୍ଟାଲ ଭଳି ଚାଉଳ ରୋଷେଇ କରାଯାଏ, ଏବଂ ଗୋଟିଏ ରାତିରେ ରୋଷେଇ ହେବ। ସିଏ ଏକାଦଶୀ ପୂର୍ବ ଦଶମୀ ଦିନ ସନ୍ଧ୍ୟାରେ ଚୁଲି ନାଗିବ, ସୂର୍ଯ୍ୟ ଅସ୍ତ ପରେ ଚୁଲି ନାଗିବ, ଏବଂ ଏକାଦଶୀ ସୂର୍ଯ୍ୟ ଉଦୟ ପୂର୍ବରୁ ରୋଷେଇ ଯେତିକି ହେଇଥିବ ସେତିକି ବନ୍ଦ ହେବ, ଏବଂ 5,000 ହଉ, 10,000 ହଉ, 20,000 ହଉ, 50,000 ଯାହା ବି ହଉ, ଯେତିକି ରୋଷେଇ ହେଇଥିବ ସେଇଟା ମହୋତ୍ସବ ରୂପରେ ବଡ଼ଦାଣ୍ଡ ଚାନ୍ଦିନୀ ସବୁଆଡ଼େ ବସି ଭକ୍ତମାନେ ଆନନ୍ଦିତ ହୋଇ ଖାଆନ୍ତି। ଏବଂ ଏଠି କୌଣସି ପଇସାପତ୍ର ଦେବାକୁ ପଡ଼େ ନା, ଆଗେ ଥିଲା ଏଠି ପତ୍ର ଦେଇ ନଥିଲା, ପଥର ଦେଇ ଲୋକ ଖାଉଥିଲେ, ଧୋଇ ଦେଇକିରି ବୁଛି ଦେଇ ଖାଉଥିଲେ, ପାଣିର ବି ଅଭାବ ଥିଲା, ହଁ, ଲୋକ ପାଣି ଟେବା ତଳୁ ଆଣୁଥିଲେ। ଏବେ ସିନା ସରକାରଙ୍କ ଯାଉ ଦୟାରେ ପାଣିଟା ସୁବିଧା ହେଇଛି, ଏବଂ ଇଲେକ୍ଟ୍ରି ଯୋଗାଇ ଦେଇଛନ୍ତି, ଏବଂ ରାସ୍ତାଘାଟ ହେଇଯାଇଛି, କିନ୍ତୁ ପୂର୍ବେ ବହୁତ ଅସୁବିଧାଟି ଥିଲା, ହଁ। ତେଣୁକରି ଏଇ ମହୋତ୍ସବ କୁହାଯାଏ ମହାସମାଧି ମହୋତ୍ସବ, ଏକାଦଶୀ ମହୋତ୍ସବ, ଓଳାଶୁଣୀ ମେଳା ମହୋତ୍ସବ ବା ଓଳାଶୁଣୀ ମେଳା ମହୋତ୍ସବ। ଧନ୍ୟବାଦ ବାବା, ଆପଣଙ୍କର ସିଧାସଳଖ ଆମେ ବାବାଙ୍କର ପ୍ରତିକ୍ରିୟା ନେଲୁ, ନାମିତ। ଆପଣଙ୍କର କିଛି ଏମିତି ଠାକୁରଙ୍କର ଯେମିତି ଅନୁଭୂତି କିଛି ଦିଅନ୍ତୁ ନା? ଅନୁଭୂତି ଏତ ଅନେକ ପ୍ରକାର ଲୋକଙ୍କ କଥା ଶୁଣିଛି, ମୁଁ ନିଜେ ମୋର ନିବେଦିତା କରୁଛି। ମୋର ଗୋଟେ ଛୋଟ ପୁଅ, 4 ବର୍ଷ ତଳେ ଏମିତି ଛୋଟ ପୁଅଟି, ଛୋଟ ମାନେ 3-4 ବର୍ଷର ପୁଅଟି ମୋ ସାଙ୍ଗରେ ଆସିଥିଲା, ସେଇ ମଉଛୁକର ପୂର୍ବଦିନ ରାତିରେ ଦଶମୀ ଦିନ, ଏଇଠି ମୋର କତିରେ ଠିଆ ହେଇଥିଲା। ମୁଁ ତାକୁ ମନ୍ଦିରକୁ ଭୋଗ କିଣିକି ମନ୍ଦିରକୁ ବାବାଙ୍କୁ ଭୋଗ ଦେଉଦେଉ, ସେ କୁଆଡ଼େ ଶୂନ୍ୟ ହେଇଗଲା ଏଠୁ ମୋ କତିରୁ। ମୁଁ ତାକୁ ଏଠି ପୁରା ବଡ଼ ଦାଣ୍ଡ, ଏଇ ଯେଉଁ ମନ୍ଦିର ଚାରିପାଖ ଟୋଟାଲ୍ ଖୋଜିଲି, ତାପରେ ଠାକୁରଙ୍କୁ ଡାକିଲି, ମୁଁ କହିଲି ଏତେ ଯାତ୍ରା ଭିତରେ କୁଆଡ଼େ ହଜିଗଲା।
ତା କେଉଁଠି ମୁଁ ଏଇନା ଖୋଜିବି, ଛୋଟ ପିଲାଟା ମୋ ମୁଣ୍ଡ ବାହି ହେଇଗଲା। ଯାହା ହଉ ଠାକୁରଙ୍କ ଦୟାରୁ ସିଏ 2 ମିନିଟ୍ ପରେ ଆସିକି ମୋ ପଛପଟରେ ପହଞ୍ଚିଲା। ଆସିକିରି କିଛି ଆଉ ଜଣେ ବାବା ଆସି ପହଞ୍ଚନ୍ତି, ତାଙ୍କର କିଛି ଅନୁଭୂତି ନେବା ଏଇ ମନ୍ଦିର ବିଷୟରେ। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶ୍ୟମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ ବିମଳମଚଳମ ସର୍ବାଦି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁମ ତମ ନମାମି। ସେ ଯେଉଁ ଗୁମ୍ଫା ଦ୍ୱାର ଅଛି, ସଦାବେଳେ ସେହିପରି ବନ୍ଦ ରୁହେ ନା ଖୋଲା ହୁଏ? ଗୁମ୍ଫା ଦ୍ୱାର ସଦା ସର୍ବଦା ବନ୍ଦ ହୋଇ ରହିଥାଏ। ପ୍ରତ୍ୟେକ ବର୍ଷ ମାଘ କୃଷ୍ଣ ଏକାଦଶୀ ମହାପୁରୁଷଙ୍କ ତିରୋଧନ ଦିବସ ବା ସାମ୍ବତ୍ସରିକ ଉତ୍ସବରେ ଖୋଲା ହୋଇଥାଏ, ଅନ୍ୟଦିନ ବନ୍ଦ ରହିଥାଏ। ମହାପୁରୁଷଙ୍କ ନିର୍ଦ୍ଦେଶ ମୁକ୍ତମେ ମହାପୁରୁଷ ପୁନର୍ବାର କଳିର ଶେଷରେ ଆବିର୍ଭାବ ହେଲେ ସେ ଗୁମ୍ଫା ଦ୍ୱାରଟି ଖୋଲାଇବ ଏବଂ ମହାପୁରୁଷ କୌଣସି ଭକ୍ତ ସେ ଗୁମ୍ଫା ଭିତରକୁ ଯାତ କରିପାରିବେ କି? ନା, କୌଣସି ଭକ୍ତ ଯାତ୍ରା କରିପାରିବେ ନାହିଁ। ସେ ସଦା ସର୍ବଦା ବନ୍ଦ ହୋଇଯାଇଛି, ବାହାରେ ବାହାରେ ପୂଜା ହେଉଛି, କି ସେବକ ତ ଯାଇପାରୁନାହାନ୍ତି, ଆଉ ଭକ୍ତ କେମିତି ଯିବେ? ଧନ୍ୟବାଦ ବାବା, ଧନ୍ୟବାଦ ତୁମର ଇଏ। ଠିକ୍ ଅଛି, ଇଏ ଦେଖାଉଛୁ ଆମେ ମହାପୁରୁଷଙ୍କର ସମାଧିସ୍ଥଳ ଭିତରକୁ ଯିବାକୁ ନିଶ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୁଁ ଓଳା ଶୁଣିବା ଆପଣଙ୍କୁ ସମସ୍ତ ବିବରଣୀ ଦେଇଦେଇଛି। ମୋତେ ତ ଲାଗୁଛି ମୁଁ ଦେଇଦେଇଛି, କିନ୍ତୁ ଆପଣ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।